ଲକ୍ଷ୍ମୀଙ୍କ ଉପରେ ଦୁଃଖ ପରେ ଦୁଃଖର ପାହାଡ଼। ପ୍ରଥମେ ସ୍ୱାମୀ ଛାଡ଼ିଦେଲେ, ଆଉ ଏବେ ପୁଅର ଏଭଳି ଦୁର୍ଦ୍ଦଶା। ଯେଉଁ ପୁଅ ଦିନେ ଆଶା ବାଡ଼ିଥିଲା ସେ ଆଜି ଶଯ୍ୟାଶାୟୀ। ନା କାହାକୁ ସେ ଚିହ୍ନି ପାରୁଛି, ନା ଚାଲିପାରୁଛି। ନିଜ ଛୁଆର ଏଭଳି ଅବସ୍ଥା ଦେଖି କଇଁ କଇଁ କାନ୍ଦୁଛି ମା। ଗଞ୍ଜାମ ଜିଲ୍ଲା ରାମଗଡ଼ ପଞ୍ଚାୟତର ପୋଡ଼ାଗଡ଼ ଗାଁର ଲକ୍ଷ୍ମୀ ମଲ୍ଲିକଙ୍କ ପୁଅ ଝାଡ଼ୁ ପ୍ରସାଦ। ଏକ ଦୁର୍ଘଟଣା ତାଙ୍କୁ ଅକାମୀ କରିଦେଇଛି। ଝାଡ଼ୁଙ୍କୁ ଯେତେବେଳେ ଦେଢ଼ ବର୍ଷ ହୋଇଥିଲା, ବାପା କିଶୋର ମାଳି ମା ପୁଅଙ୍କଠୁ ଅଲଗା ହୋଇଗଲେ। ମା ଲକ୍ଷ୍ମୀ ଟେଲରିଂ କରି ନିଜ ପୁଅକୁ ବଡ଼ କରିଛନ୍ତି। ଝାଡ଼ୁ ପ୍ରସାଦ ଯୁକ୍ତ ଦୁଇ ପାଠ ପଢ଼ିସାରି ବାହାର ରାଜ୍ୟରେ ଦାଦନ ଖଟୁଥିଲା। ଯାହା ଦୁଇ ପଇସା ପଠାଉଥିଲା ସେଥିରେ ମା ଲକ୍ଷ୍ମୀ ଚଳି ଯାଉଥିଲେ। ହେଲେ ହଠାତ୍ ବସ୍ ଧକ୍କାରେ ଝାଡ଼ୁଙ୍କ ସ୍ମରଣ ଶକ୍ତି ହରାଇବା ସହ ଗୋଡ଼ ହାତ ଅକାମୀ ହୋଇଗଲା। ଆଜ୍ଞା, ଡକ୍ଟର କହିଲେ ଯେ 17-18 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆର ପୁରା ବ୍ରେନ୍ ଅପରେସନ୍ ହେବ। ଆଉ ପିଲା କିଛି ଜାଣୁନି, କି କିଛି ଖାଇବାର ଜାଣୁନି, କି ଝାଡ଼ା ବସିବାର ଜାଣୁନି, ଗୋଟେ ହାତ ଗୋଟେ ଗୋଡ଼ କିଛି କାମ କରୁନି। ଆଉ ଏତେ ଟଙ୍କା ବି ମୋ ପାଖରେ ତ ନାହିଁ, ମୋ ରାତ୍ର କେମିତି ଶୋଇବି, ଆଉ ଦିନରେ କ'ଣ ଖାଇବି, କେମିତି ପୁଅକୁ ଦେଖିକି ମୁଁ ରହିବି, ମୁଁ ସେଟା ବି ଭାବିପାରୁନି। ମା ତ ରୋଗିଣିଆ ହେଲେ ମାଆକୁ ପୁଅ ଚଳାଉଥିଲା, ଏବେ ପୁଅକୁ ମା କେମିତି ଚଳେଇଲି, ସିଏ ଗୋଟେ ଏଇଟା ଭାଳିକିରି ବଇଛି। ଆମେ ତାକୁ ଦେଖୁଛୁ ଆମେ, କିନ୍ତୁ ତା ଭାରା କିଏ କା ଭାରା ନେଇପାରୁଛୁ କି? ଘର ଦ୍ୱାର ନାହିଁ କି ଧନ ସମ୍ପତ୍ତି ନାହିଁ, ପୁଅ ଆଣିଲେ ଏକା ଭିକ ମାଗିକିରି ମୁଠାଟେ ମାଆକୁ ଦେଉଥାଏ, ମେଡିସିନ ଖର୍ଚ୍ଚ ଭଲ ଅସାର ଏମିତି କରିକି ଚଳୁଥାନ୍ତି ମା ପୁଅ। ଯାହା କିଛି ଥିଲା ବିକି ଭାଙ୍ଗି ପୁଅକୁ ଭୁବନେଶ୍ୱର ଏମ୍ସ ଓ ସମ୍ ହସ୍ପିଟାଲରେ ଚିକିତ୍ସା କରାଇଥିଲେ ମା। ବର୍ତ୍ତମାନ ଅର୍ଥାଭାବରୁ ଚିକିତ୍ସା ନ ପାଇ ବିଛଣାରେ ପଡ଼ି ରହିଛନ୍ତି ଝାଡ଼ୁ ପ୍ରସାଦ। ସାଥିରେ ପୁଣି ଜଣେ ଦିବ୍ୟାଙ୍ଗ ସମ୍ପର୍କୀୟ ରହୁଛନ୍ତି। ପୁଅର ଔଷଧ ଖର୍ଚ୍ଚ ସାଙ୍ଗକୁ ପରିବାର କେମିତି ଚଳିବ, ତାକୁ ନେଇ ଚିନ୍ତାରେ ମା ଲକ୍ଷ୍ମୀ। ତାଙ୍କର ଅବସ୍ଥା ଢିଲା, ପରିସ୍ଥିତି ପୁରା କରେ, ମାଆଟେ ପୁଅଟେ ପିଲା କମେଇକି ଦେଉଥାଏ, ମାଆ ଚଳୁଥାଏ, ଛୋଟାଟେ ମଧ୍ୟ ତାଙ୍କ ସାଥିରେ ଚଳୁଥାଏ। ଆଉ ଆମେ ହେଲି କହିଲେ ମଉସା ମାଉସୀ କେତେ ସାହାଯ୍ୟ କରୁଛୁ, ଯାହା କରିବା କଥା କରୁଛୁ ସେତିକି। ସରକାରୀ ସାହାଯ୍ୟ କିଛି ମିଳିବ ବୋଲି କହିଲେ ସେ ପିଲାର ମାଆର ଚଳିପାରିବେ। ଆଉ ପ୍ରଶାସନ ତରଫରୁ ଯାହା ମିନିମମ୍ ବେସିକ୍ ଜିନିଷ ଦେବା କଥା ଆମେ ପିଓଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଯାଇକି ଦେଖିବେ। ଏବଂ ଆପଣ ଯେଉଁ କହୁଛନ୍ତି ତାଙ୍କୁ ଘର ଦେବର ବ୍ୟବସ୍ଥା, ସେ ଭଡ଼ା ଘର ରହୁଛନ୍ତି, ଆମେ ଦେଖିବୁ ମୋ ଘର ଯୋଜନାରେ ମଧ୍ୟ ତାଙ୍କୁ ଯଦି ସେ ଅଛନ୍ତି, ଇଲିଜିବୁଲ୍ ଅଛନ୍ତି, ଆମେ ତାକୁ ସେତେ ବ୍ୟବସ୍ଥା କରିବୁ। ଦ୍ୱିତୀୟତଃ ଯେଉଁ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯେଉଁ ଅର୍ଥର ଆବଶ୍ୟକତା ରହିଛି, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ତାଙ୍କୁ ଇଏ କରିବୁ, ବ୍ୟବସ୍ଥା କରିବୁ, ଆମେ ପ୍ରଶାସନ ଅଧିଷ୍ଠାସନ କରିକି ତାଙ୍କୁ ବ୍ୟବସ୍ଥା କରିବୁ। ଯଦି କେହି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ଝାଡ଼ୁ ପ୍ରସାଦଙ୍କୁ ସହଯୋଗ କରିବାକୁ ଚାହୁଁଥିବେ, ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ସହାୟତା ଯୋଗାଇ ପାରିବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଲା SBI ଗଞ୍ଜାମ ବ୍ରାଞ୍ଚ, ଆକାଉଣ୍ଟଧାରୀଙ୍କ ନମ୍ବର ଲକ୍ଷ୍ମୀ ମାଳି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଉଛି 3123472799। IFSC କୋଡ଼ ହେଉଛି SBIN 000 3816। ଆଉ ମୋବାଇଲ ନମ୍ବର ହେଉଛି 9668281639। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।